ରେଳ ନିରାପତ୍ତାକୁ ବୃଦ୍ଧି କରିବା ସହ ଟ୍ରେନ୍ ଲାଇନ୍ରେ ପଶୁଜନ୍ତୁଙ୍କ ମୃତ୍ୟୁକୁ ରୋକିବାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ଭାରତୀୟ ରେଳ ବିଭାଗ। ଭଦ୍ରକ ବାଲେଶ୍ୱର ଖଡ଼ଗପୁର ରେଳ ସେକ୍ସନରେ ନିରାପତ୍ତା ବାଡ଼ ପ୍ରକଳ୍ପ ପାଇଁ 202.12 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ସମ୍ବେଦନଶୀଳ ରେଳ ଧାରଣା ପାଖରେ ଏହି କାର୍ଯ୍ୟ କରାଯିବ। ଉଭୟ double W metal beam crash barrier ଏବଂ ଫିକ୍ସଡ not fencing barrier ଏହି ସମ୍ବେଦନଶୀଳ କ୍ଷେତ୍ରମାନଙ୍କରେ ନିର୍ମାଣ କରାଯିବ। ଫେନ୍ସିଂ ପାଇଁ ଏହି ସ୍ଥାନଗୁଡ଼ିକ ସମ୍ବେଦନଶୀଳ ସ୍ଥାନ ଭାବେ ଚିହ୍ନଟ କରାଯାଇଛି, କାରଣ ରେଳ ଧାରଣା ଉଚ୍ଚତା ପ୍ରାୟ ଚଳପ୍ରଚଳ ଅଞ୍ଚଳର ଭୂମି ସ୍ତର ସହିତ ସମାନ ରହିଛି, ଯାହାଦ୍ୱାରା କି ଗୃହପାଳିତ ପଶୁ ଏବଂ ଅନଧିକାର ପ୍ରବେଶକୁ ରେଳ ଟ୍ରାକ୍ ପାର ହେବା ପାଇଁ ବାରଣ କରାଯାଇପାରିବ। ଏହି ନିରାପତ୍ତା ବାଡ଼ କେବଳ ସୁରକ୍ଷିତ ଟ୍ରେନ୍ ଚଳାଚଳକୁ ସୁନିଶ୍ଚିତ କରିବ ନାହିଁ, ବରଂ ରେଳ ଧାରଣାକୁ ଅନିଧିକୃତ ପ୍ରବେଶ, ରେଳ ଧାରଣା ନିକଟରେ ଗୋରୁ ଏବଂ ଗୃହପାଳିତ ପଶୁ ଚରାଇବା ଏବଂ ରେଳ ଲାଇନ୍ ନିକଟରେ ବଣୁଆ ଜନ୍ତୁର ଗତିବିଧି ଉପରେ ମଧ୍ୟ ଏହା ପ୍ରତିବନ୍ଧକ ଲଗାଇବ। ଏହି ବାଡ଼ ଦେବା କାର୍ଯ୍ୟକୁ ସୁନିଶ୍ଚିତ କରିବା ଏବଂ ଯେକୌଣସି ବ୍ୟାଘାତକୁ ଏଡ଼ାଇବା ପାଇଁ ରେଳ ମନ୍ତ୍ରାଳୟ ଟ୍ରାକ୍ ନିକଟରେ ନିଜ ସୀମା ମଧ୍ୟରେ ପାଚେରୀ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି। Bureau report, Bhanjauta news.